नमस्कार मध्यान ओडिशा को स्वागत करुछी मु अभिन्न आशुतोष बुलेटिन आरंभ करबा एक बड़ खबर रु टाटा मोटर्स रे चाकरी कराई देबानी होइथिबा महा ठकई रो अन्यतम अभियुक्त विधायक प्रदीप पणिग्रही को रिमांड अवधि आज शेष होईछि आज तंको एसडीजेएम कोर्ट रे हाजर करा जाईछि प्रदीप को दुई दिनिया रिमांड रे आनी पचरा उचरा करिछि क्राइम ब्रांच प्रथम दिन उभय आकाश पाठक और प्रदीप पणिग्रही को मुहामुही जेरा करा जाईथिला गतकाली आकाश का रिमांड अवधि शेष होगा पर पुणी थे जेल हाजत को पठाई दिया जाई तेबे भाभी ससुर जोईं जोड़ी ठारु जेरा समय रे अनेक किछि नुआ तथ्य मिलिथिबा जना पड़िछि गोपालपुर विधायक प्रदीप पाणिग्राही को दुई दिनिया रिमांड रे नै जेरा करबा परे वर्तमान समय रे पुणी थरे एसडीजेएम को कोर्ट रे हाजिर करा जाउछि एवं सही समय रो विजुअल आपण टीवी स्क्रीन रे देखि पाउछंती दुई दिन रो जेरा भितरे भाभी जोईं को सहित आकाश पाठक को सहित मध्य ठकेर कनेक्शन खोजिबा पई जाई मुहामुही प्रदीप पाणिग्राही एवं आकाश पाठक को जेरा करा जाईथिला गतकाली आकाश पाठक को रिमांड अवधि शेष होबा परे तांकु पुणी थरे जेल को पठाई दिया जाईछि तेबे वर्तमान समय रे विजिलेंस टीम बंगलोर रे प्रदीप पाणिग्राही को दुर्नीतिर कनेक्शन को जोड़ा खोजा उद्यम करुवा बेले क्राइम ब्रांच दुई दिनिया रिमांड रे नहीं अनेक किछि प्रश्न गुड़ाई तुड़ाई करी जो थे टाटा रे चाकरी देवा क्षेत्र में आकाश पाठक को कौन सहयोग करते प्रदीप पाणिग्राही से तमाम दिग सेपटे सर्वेश्वर राव को जेरा चली यार भितर कोर्ट में हाजर होती प्रदीप पाणिग्राही सुमंत सुंदर राम प्रतिनिधि आम सहित सीधा सड़क भुवनेश्वर कोर्ट सम्मुखर जोड़ी होती सुमंत वर्तमान समय प्रदीप पाणिग्राही को कोर्ट में हाजर कर तेरे दुई दिनिया रिमांड रे अनेक तथ्य मिलता कहुच्छी सत किंतु आहुरी तथ्य पुणी रिमांड रे नेबा पाई आवेदन हो पारे कि परवर्त समय ए दिगरे क्राइम ब्रांच आभिमुख्य कौन रही पारे से नहीं कौन से सूचना मिल पार कि गत काली जितेबाला कोर्टे प्रड्यूस करागला आकाश पाठक को विचार विभाग हाजत को पठाई दिगला अर्थात दुई दिन मध्य रखिक प्रदीप पाणिग्राही को गोटे दिन और गोटे राति इंट्रोगेट करागला प्रदीप पाणिग्राही और आकाश पाठक तेणु से जहाँ कि तथ्य पाइला क्राइम ब्रांच परवर्त समय गत काली राति जे सर्वेश्वर जो प्रदीप पाणिग्राही घनिष्ठ सहयोगी एवं पूर्वतन प्रोफेसर तेणु का उठे आनी क्राइम ब्रांच भुवनेश्वर से रखी प्रदीप पाणिग्राही सहित कन्फ्रंट करेरा समय अनेक तथ्य पाई किभली भाव में नेक्सस चली फेक डॉक्यूमेंट प्लेस जरिया जे किभली भाव में पिलाने को जाली जाल बिछाई केते टंका नियाइथिला एवं पाखापाखि जो 120 लिस्ट पाई क्राइम ब्रांच सर्वेश्वर रावर एवं जो बेकारी युवक युवती मान तालिका या सर्वेश्वर राव से तथ्य मध्य पाई क्राइम ब्रांच तेणु से ही आधार में प्रदीप को इंट्रोगेट करुला क्राइम ब्रांच तेनाली मोटामोटी भाव कहवाक गले प्रदीप पाणिग्राही आकाश पाठक पीटर एवं अभय पाठक ए सबुर मिडिल मैन थे निजे थे सर्वेश्वर राव जे संपूर्ण नेक्सस करुले समस्ते जो जो बयान देती से सब बयान रिय को हुए तो यार भितर क्राइम ब्रांच जोड़ा को उद्यम करें कहे कि सुमंत निहित भाव में कारण जितेबाला पीटर जो कथा खुलासा कले कारण डेविड पीटर होती प्रथम व्यक्ति जे क्राइम ब्रांच पाखे सर्वेश्वर राव को ना उल्लेख कले परवर्त समय सर्वेश्वर राव को इंट्रोगेट कला ब्रह्मपुर में जाकर क्राइम ब्रांच परवर्त समय कम्बुपाणी साहू एवं बसंत साहू जे बोरीगा सरपंच बसंत साहू पुतुरा जी अच्छा जे चाकरी लगि पड़ा और डॉक्यूमेंट देते प्रदीप पाणिग्राही को नहीं डॉक्यूमेंट उपस्थापित करते निजे बसंत साहू परवर्त समय आसे सर्वेश्वर राव ये मोटामोटी भाव में गोटे अलंदु भितर छंदी जाइए घटनाक्रम एवं तथ्य प्रमाण को एकजुट करने क्राइम ब्रांच वर्तमान समय रे दुई दिनिया रिमांड रे अनेक किसी प्रश्न करी बहुत बहुत धन्यवाद सुमंत आपणकर तमाम सूचना पाई। सेपटे गोपालपुर विधायक प्रदीप पाणिग्राही बेआईन अर्थ नेण देण मामलें विजिलेंस रो छानबीन ब्रह्मपुर विजिलेंस गोटे टीम बेंगलुरु जाइ चलाइछि तदंत प्रदीप नाम रे होइथिबा जमी दुर्नीति संपर्क में बेंगलुरु रे खोलतार करुछि विजिलेंस ब्रह्मपुर कोटपेटा छक रे थिबा 10,000 वर्ग फुट जमीर तदंत चलिछि जो जमीर बजार दर 5 कोटी रु अधिक होइथिला ताकु चाप पकाई प्रदीप सागमाछ दर रे किणिथिबा नै सूचना मिलिबा परे विजिलेंस एही तदंत करुथिबा जणा पड़िछि।
ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଜାଲ ନିଯୁକ୍ତି ମାମଲାରେ ମିଡିଲ୍ ମ୍ୟାନ୍ ସର୍ବେଶ୍ୱର ରାଓକୁ କ୍ରାଇମବ୍ରାଞ୍ଚର ଜେରା। ଅବସରପ୍ରାପ୍ତ ଏହି ପ୍ରଫେସର ସର୍ବେଶ୍ୱରଙ୍କୁ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଟାଟା ମୋଟର୍ସରେ ନିଯୁକ୍ତି କରାଇଦେବାକୁ କହି ସର୍ବେଶ୍ୱର କିଛି ଆଶାୟୀଙ୍କଠାରୁ ଟଙ୍କା ଆଣିଥିବା ଅଭିଯୋଗ ହୋଇଥିଲା, ଯେଉଁ ଅର୍ଥ ପ୍ରଦୀପଙ୍କ ଆକାଉଣ୍ଟକୁ ପଠାଯାଇଥିବାର ପ୍ରମାଣ ମିଳିଛି। ଆଉ ଏହା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରୁଥିବା ଜଣାପଡ଼ିଛି। ବର୍ଷା ଅନୁଭବ ବିବାଦ ଥମି ନଥିବା ବେଳେ ପୁଣି ପଦାକୁ ଆସିଛି ଏକ ଭାଇରାଲ ଭିଡ଼ିଓ, ଯେଉଁ ଭିଡ଼ିଓରେ ବର୍ଷା ଓ ଅନୁଭବଙ୍କ ଭିତରେ ଆକ୍ଷେପ ପ୍ରତିଆକ୍ଷେପ ହେଉଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ଅନୁଭବ ସ୍ପଷ୍ଟ ଦେଖାଯାଉଛନ୍ତି ଯେ କିନ୍ତୁ ବର୍ଷାଙ୍କୁ ଦେଖିବାକୁ ମିଳିନାହିଁ, କିନ୍ତୁ ଅନୁଭବଙ୍କ ଅଭିଯୋଗର ଯେଉଁ ଉତ୍ତର ଅନ୍ୟ ଜଣେ ମହିଳା ଦେଉଛନ୍ତି ତାହା ବର୍ଷାଙ୍କ ସ୍ୱର ବୋଲି କୁହାଯାଉଛି। ତାଛଡ଼ା ଭିଡ଼ିଓରେ ଅନୁଭବ ବର୍ଷାଙ୍କ ନାଁ ନେଇ କଥା ହେଉଛନ୍ତି। ଲକ୍ଷେ ବର୍ଷା ଆସିଲେ ବି ତାଙ୍କୁ ହରାଇ ପାରିବେନି ବୋଲି ବାରମ୍ବାର କହୁଛନ୍ତି ଅନୁଭବ। ଭିଡ଼ିଓ ବାର୍ତ୍ତାଳାପ ପରେ ଆଉ ଜଣେ ମହିଳାଙ୍କ ଉପସ୍ଥିତି ଥିବା ବୁଝାପଡ଼ୁଛି, କାରଣ ଅନ୍ୟ ଜଣେ ମହିଳାଙ୍କୁ ମ୍ୟାଡମ୍ ସମ୍ବୋଧନ କରି ଅନୁଭବ କେସ୍ ସମ୍ପର୍କରେ କିଛି କହୁଛନ୍ତି। ଭିଡ଼ିଓଟି ଅନୁଭବ ବର୍ଷା ରହୁଥିବା କଟକ ନନ୍ଦିସାହି ବାସଭବନରେ ରେକର୍ଡ ହୋଇଥିବା ଜଣାପଡ଼ିଛି। କିଛି ଦିନ ତଳେ ମହିଳା କମିଶନ ଅଧ୍ୟକ୍ଷଙ୍କୁ ଭେଟି ଘରକୁ ଫେରିଥିଲେ ବର୍ଷା, ଆଉ ତାପରେ ବର୍ଷା ଅନୁଭବଙ୍କ ଭିତରେ ଯୁକ୍ତିତର୍କର ଏହି ଭିଡ଼ିଓ ଭାଇରାଲ ହୋଇଥିବା କୁହାଯାଉଛି। ଭାଇରାଲ ହୋଇଥିବା ଭିଡ଼ିଓ 2-3 ଦିନ ତଳର ବୋଲି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ବର୍ଷା କିମ୍ବା ଅନୁଭବ କାହାରି ବି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଆସନ୍ତୁ ଶୁଣିବା ଭାଇରାଲ ହୋଇଥିବା ଏହି ଭିଡ଼ିଓ ଓ ଅଡିଓରେ କ'ଣ ରହିଛି। ତେବେ ଏନେଇ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନଭେଶ, ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ଏଥିରେ ଅନୁଭବ ବର୍ଷାଙ୍କ ଯୁକ୍ତିତର୍କ ବାରି ହୋଇପଡ଼ୁଛି ସତ, କିନ୍ତୁ ପ୍ରସଙ୍ଗ କ'ଣ ନିର୍ଦ୍ଦିଷ୍ଟ ଭାବରେ ଉଭୟ ଉଭୟଙ୍କ କେସ୍କୁ ନେଇ ଏବଂ ଯେଉଁ ମାମଲାକୁ ନେଇ ତାହା ଆଲୋଚନା କରୁଛନ୍ତି ସତ, କିନ୍ତୁ ଗୋଟିଏ ଘରେ ରହିବା ପରେ ମଧ୍ୟ ବର୍ତ୍ତମାନ ପାରିବାରିକ କଳହ ବି ଉଭୟଙ୍କ ଭିତରେ ଆହୁରି ବଢ଼ିଯାଇଛି କି? ଦେଖନ୍ତୁ, ନିହାତି ଭାବେ ଉଭୟ ଆପଣ ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହୁଛନ୍ତି, ଉପର ମହଲାରେ ସ୍ତ୍ରୀ ରହୁଛନ୍ତି, ସ୍ୱାମୀ ତଳେ ରହୁଛନ୍ତି, ତଳ ମହଲା ରହୁଛନ୍ତି, କିନ୍ତୁ ବିବାଦ ଏମାନଙ୍କ ଭିତରେ ଏପରି ହୋଇଛି ଯେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଛି। ଏଇ ଭିଡ଼ିଓ କଥା ଯଦି କହିବା, ଏ ଭିଡ଼ିଓଟି ଅନୁଭବଙ୍କ ଘରେ ହିଁ ସୁଟ୍ ହୋଇଛି, କାରଣ ଆମେ ତାଙ୍କ ଘରକୁ ଅନେକ ଥର ଯାଇଛୁ, ତାଙ୍କର ଘରେ ହିଁ ସୁଟ୍ ହୋଇଛି। ଯାହା ଆମେ ଅନୁମାନ କରିପାରୁଛୁ, ବର୍ଷା ତ ଉପର ରୁମ୍ରେ ରହୁଛନ୍ତି, ଯେଉଁ ରୁମ୍ରେ ସୁଟ୍ ହୋଇଛ ଏଇ ଭିଡ଼ିଓଟି, ଅନୁଭବ ଉପର ରୁମ୍କୁ ଯାଇଛନ୍ତି ଏବଂ ଯିବା ସେଠି ଆଉ ଜଣେ କେହି ମଧ୍ୟ ମହିଳା ସେ ରୁମ୍ରେ ଉପସ୍ଥିତ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ହିଁ ଅନୁଭବ ବର୍ଷାଙ୍କ ସହିତ କଥା ହେଉଛନ୍ତି, ଯୁକ୍ତିତର୍କ ହେଉଛି, ପରସ୍ପର ଉପରେ ଆକ୍ଷେପ ମଧ୍ୟ ଲଗାଉଛନ୍ତି, ଏକ୍ସଟ୍ରା ମେଟାଲ ଆଫେୟାର୍ସର କଥା ମଧ୍ୟ ପରସ୍ପର କହୁଛନ୍ତି। ତେଣୁ ନିହାତି ଭାବେ ଯାହା ଆଉ ଗୋଟେ ସୋର୍ସରୁ ଜାଣିବାକୁ ମିଳିଛି, ଗତକାଲି ଏ ଭିଡ଼ିଓଟି ସୁଟ୍ ହୋଇଛି ଏକଥା ମଧ୍ୟ କୁହାଯାଉଛି। ବିଶେଷ କରି ଯେତେବେଳେ ମହିଳା କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ ବର୍ଷା ଏବଂ ତାପରେ ମହିଳା କମିଶନ ଏଥିରେ ମଧ୍ୟସ୍ଥି କରିବେ ବୋଲି ମଧ୍ୟ କହିଥିଲେ, ଆପୋଷ ବୁଝାମଣା ଦିଗରେ ନିଜେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା କଥା କହିଥିଲେ, ତେଣୁ ତାପରେ ଏ ଭିଡ଼ିଓଟି ସୁଟ୍ ହୋଇଛି ଏବଂ ଭିଡ଼ିଓଟି କେଉଁ ସୂତ୍ରରୁ ଲିକ୍ ହେଲା ତାହା ଜଣାପଡ଼ୁନାହିଁ, କିନ୍ତୁ ଏନେଇକି ଆମେ ଅନୁଭବ ଏବଂ ବର୍ଷାଙ୍କ ସହିତ ଲଗାତାର ସମ୍ପର୍କ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କେହି ବି ଫୋନ୍ ଉଠାଉନାହାନ୍ତି। ସେ ଫୋନ୍ ଉଠାଇବା ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରିବ ବାସ୍ତବିକ କେବେ ସୁଟ୍ ହୋଇଥିଲା ଏବଂ ଏହାର ଅଭିପ୍ରାୟ କ'ଣ ଥିଲା, କିନ୍ତୁ ଯାହା ଆମେ ଦେଖୁଛୁ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପାରିବାରିକ କଳହ ଥିଲା ତାହା ତ ବହୁତ ଆଗକୁ ଯାଇଥିଲା, କିନ୍ତୁ ଏବେ ସେଇ ଘର ଭିତରେ ମଧ୍ୟ ପରସ୍ପରକୁ ଆକ୍ଷେପ ସେମାନେ କରୁଛନ୍ତି, ଯାହାକି ଗୋଟେ କହିବା ଦୀର୍ଘ ଦିନ ପରେ ପୁଣି ଥରେ ଏହା ସାମ୍ନାକୁ ଆସିଛି। ଅପରପକ୍ଷେ ମାମଲାର ପରବର୍ତ୍ତୀ ଶୁଣାଣି
ଯାହାକି ବର୍ଷା ଦାୟର କରିଥିଲେ କଟକ ଏସ୍ଡିଜେଏମ୍ କୋର୍ଟରେ ଆସନ୍ତାକାଲି ହେବାକୁ ଅଛି। ଗୋଟେପଟେ ମାମଲାର ଶୁଣାଣି ଆସନ୍ତାକାଲି ହେବ ଏବଂ ଅନ୍ୟପଟେ ବର୍ଷା ଦୁଇ ଦିନ ତଳେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବା ଏବଂ ଏ ଭିଡ଼ିଓ ଆସିବା ନିହାତି ଭାବେ ଉଭୟଙ୍କର ଏଇ ଯେଉଁ ବିବାଦର ଚର୍ଚ୍ଚାକୁ ଆହୁରି ଘନୀଭୂତ କରିଛି। ବହୁତ ବହୁତ ଧନ୍ୟବାଦ ରମେଶ। କିନ୍ତୁ ଗୋଟିଏ କଥା ବୁଝିବାକୁ ପଡ଼ିବ, ଯେତେବେଳେ ହାଇ ପ୍ରୋଫାଇଲ୍ ଚରିତ୍ର ରହିଛନ୍ତି ଏବଂ ଯେତେବେଳେ ତାଙ୍କର ଲୋକପ୍ରିୟତା ବି ଶୀର୍ଷରେ ରହିଥିଲା, ଠିକ୍ ସେତିକିବେଳେ ପାରିବାରିକ ବିବାଦ ତାଙ୍କୁ ଚର୍ଚ୍ଚା ଘେରକୁ ଆଣିଛି, ଆଲୋଚନା ଏବଂ ସମାଲୋଚନା ବି ବଢ଼ୁଛି। ବହୁତ ବହୁତ ଧନ୍ୟବାଦ। ରାଜ୍ୟରେ ପୁଣି ଶିଶୁ ନିଖୋଜ ଘଟଣା ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା କାଶୀନଗର ଥାନା କୁମୁଟି ସାହିରେ ଜଣେ ଶିଶୁ ନିଖୋଜ ହୋଇଛି। ନିଖୋଜ ଶିଶୁର ନାଁ ଜାମି ହାର୍ଦ୍ଦିକ। ମିଣ୍ଡିଙ୍ଗି ସାହିର ହାର୍ଦ୍ଦିକ କିଛି ପିଲାଙ୍କ ସହ ମିଶି ଖେଳୁଥିଲା। ଏହି ସମୟରେ ସେଠାରେ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ ଯୋଗେ ଆସି ତାକୁ ଡାକିଥିଲେ। ହାର୍ଦ୍ଦିକର ପିତା ଗୋପୀ ଜଣେ କାଜୁ ବ୍ୟବସାୟୀ ହୋଇଥିବାରୁ ପିତାଙ୍କ କାଜୁ ଗୋଦାମ ଦେଖାଇବା କଥା କହି ତାକୁ ନିଜ ସାଙ୍ଗରେ ନେଇଥିଲେ। ଏହାପରେ ସେ ଆଉ ଘରକୁ ଫେରିନଥିଲା। ଅନେକ ରାତି ସମୟ ଯାଏଁ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିବା ସହ ସେ ଖେଳୁଥିବା ପିଲାମାନଙ୍କୁ ପଚାରି ବୁଝିବାରୁ ଏ ସମ୍ପର୍କରେ ସେମାନେ ଜଣାଇଥିଲେ। ଫଳରେ ପରିବାର ଲୋକେ ପୁଅକୁ କେହି ଅପହରଣ କରିନେଇଥିବା ସନ୍ଦେହ ପ୍ରକାଶ କରି କାଶୀନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି କାଶୀନଗର ଥାନା ଅଧିକାରୀ ସୁଶାନ୍ତ ସାହୁ। ନିଖୋଜ ଶିଶୁକୁ ଉଦ୍ଧାର କରିବା ପାଇଁ ପୁଲିସ ତୁରନ୍ତ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରିବା ସହ ଯାଞ୍ଚ କଡ଼ାକଡ଼ି କରିଦେଇଛି। ଗୋପୀ ଜଣେ କାଜୁ ବ୍ୟବସାୟୀ ହୋଇଥିବାରୁ ବ୍ୟବସାୟିକ ଶତ୍ରୁତା କିମ୍ବା ଅର୍ଥ ଲୋଭରେ କେହି ଅପହରଣ କରିନେଇଥିବା ପୁଲିସ ସନ୍ଦେହ କରୁଛି। ପାରଳାଖେମୁଣ୍ଡୁରୁ ଆମ ପ୍ରତିନିଧି ବାସୁଦେବ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବାସୁଦେବ, ଅପହରଣର ଗୋଟିଏ ବଡ଼ ସନ୍ଦେହ ଘନୀଭୂତ ହେଉଛି ସତ, କିନ୍ତୁ ବ୍ୟବସାୟିକ ଶତ୍ରୁତା, ପାରିବାରିକ ଶତ୍ରୁତା, କେହି ସମ୍ପର୍କୀୟଙ୍କ ହାତ ରହିଛି କି, ଏ ତମାମ ଦିଗରେ କୌଣସି ପ୍ରକାର ସୁରାଗ ବର୍ତ୍ତମାନ ସୁଦ୍ଧା ପୁଲିସକୁ ମିଳିପାରିଛି କି? ହଁ ବିନ, ରାଜ୍ୟରେ ଶିଶୁ ନିଖୋଜ ଘଟଣା ଦିନକୁ ଦିନ ବଢ଼ିବା ଲାଗିଥିବା ବେଳେ ଗତକାଲି ସନ୍ଧ୍ୟାରେ ଗଜପତି ଜିଲ୍ଲା କାଶୀନଗର ଗାଁରୁ ଗୋଟେ ଶିଶୁ ନିଖୋଜ ହେବା ଘଟଣା ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରୁଛି, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାଶୀନଗର ଗାଁର ମେଣ୍ଡିଙ୍ଗି ସାହିର ଜାମି ଗୋପୀ ତାଙ୍କ ପୁଅ ଜାମି ହାର୍ଦ୍ଦିକ ଯିଏକି ନିଖୋଜ ହୋଇଛନ୍ତି, ଗତକାଲି ସନ୍ଧ୍ୟାବେଳେ ସେ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ 6 ବର୍ଷର ଛୁଆ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ତାକୁ କିଛି ଅଚିହ୍ନା ଯୁବକ ଦୁଇ ଜଣ ଗାଡ଼ିରେ ଆସି ତାକୁ ତାଙ୍କ ବାପାଙ୍କର କାଜୁ, ଯିଏକି ତାଙ୍କ ବାପା କାଜୁ ବେପାର କରନ୍ତି, ତାଙ୍କର ଗୋଦାମ ଦେଖାଇବା ପାଇଁ ତାଙ୍କୁ କହିଥିଲେ, ତାଙ୍କୁ ଗାଡ଼ିରେ ନେଇଥିଲେ, ଯାହା ତାଙ୍କ ସାଥିରେ ଖେଳିବା ପିଲାମାନଙ୍କ ଯାହା କହିଛନ୍ତି। ପରବର୍ତ୍ତୀ ସମୟରେ ସେ ନ ଆସିବା ଫଳରେ ତାଙ୍କ ବାପା ଥାନାରେ ଯାଇ ଏତଲା ଦେଇଥିଲେ। ଏତଲା ଦେବା ପରେ ପୁଲିସ ତତ୍ପର ହୋଇ ଖୋଜିବାରେ ଲାଗିଥିଲା ଏବଂ ମାଣ୍ଡିକି ସାହି ଯାଇ କାହା ଘରେ ସିସି କ୍ୟାମେରା ଲାଗିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟଙ୍କା ମାଗିବା ବା ଧମକ ଦେବା ଏଭଳି କିଛି ଫୋନ୍ କଲ୍ ଆସିଛି କି? ହଁ, ସେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଟଙ୍କା ମାଗିବା କି ଧମକ ଦେବା ସେଭଳି କିଛି ଘଟଣା ଆସିନି। ବର୍ତ୍ତମାନ ପୁଲିସ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି, ଯେହେତୁ କାଶୀନଗର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରହିଥିବା ହେତୁ ଆନ୍ଧ୍ରପ୍ରଦେଶର ପୁଲିସକୁ ମଧ୍ୟ ସଜାଗ କରାଯାଇଛି। କୁହାଯାଇଛି ଯେ ଛୁଆ ନିଖୋଜ ଘଟଣା ବିଷୟରେ ଏସ୍ପି ଖୁଦ୍ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ କହିଛନ୍ତି। ବର୍ତ୍ତମାନ ଗତକାଲି ମଧ୍ୟ ଏସ୍ପି କାଶୀନଗର ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ଏସ୍ପି ଅଫିସକୁ ଆସିଥିଲୁ ଯେ ଆରକ୍ଷୀ ଅଧିକ ସହିତ କଥା ହେବା ପାଇଁ, ବର୍ତ୍ତମାନ ସିଏ କାଶୀନଗର ଯିବା ଯାହା ତାଙ୍କର ଅଧିକାରୀମାନେ କହିଛନ୍ତି। ବର୍ତ୍ତମାନ କାଶୀନଗରରେ ଏସ୍ପି ରହି ନିଜେ ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ପାରଳାଖେମୁଣ୍ଡିରୁ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ନିଜେ ଏସ୍ପି ଘଟଣାରେ ହସ୍ତକ୍ଷେପ କରି ନିଖୋଜ ବା ଅପହୃତ ହୋଇଥିବାର ଅଭିଯୋଗ ହୋଇଥିବା ଶିଶୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଢେଙ୍କାନାଳରେ ନିଖୋଜ ଥିବା 3 ବର୍ଷର ଶିଶୁ ଆୟୁଷ ମୃତ। ଆୟୁଷର ମୃତଦେହ ଉଦ୍ଧାର ହୋଇଛି। ପାଖ ଗାଁର ଏକ କୂଅରୁ ମିଳିଛି ଆୟୁଷର ମୃତଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲା ଆୟୁଷ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଖଙ୍କିରା ଗାଁ ଦାଣ୍ଡରେ ଗତକାଲି ସନ୍ଧ୍ୟାରେ ଖେଳୁଥିବା ବେଳେ କେହି ଅପହରଣ କରି ନେଇଯାଇଥିବା ସନ୍ଦେହ କରାଯାଇଥିଲା। ମୃତଦେହର ମୁଣ୍ଡରେ କ୍ଷତ ଚିହ୍ନ ରହିଛି, ତେଣୁ ତାକୁ ହତ୍ୟା କରି କୂଅରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଆୟୁଷର ମୃତଦେହ ଉଦ୍ଧାର ହୋଇଛି। ପୁଲିସ ଘଟଣାର ଛାନଭିନ୍ ଜାରି ରଖିଛି।
ଆମ ଗାଁ ଯେତେ 10-20 ଜଣ ସମସ୍ତଙ୍କୁ ମିଡ଼ିଆ ଦେଇକି ସମସ୍ତଙ୍କୁ ଖୋଜିଲୁ, କେଉଁଠି ବି ପାରିଲୁନି। କିନ୍ତୁ ଆମ ଡାଉଟ୍ ଥିଲା ବି ମୋ ସାମ୍ନାଙ୍କର ଫାୟାର ଗାଡ଼ି ଆସିଲା ପରେ ଆମେ ପାଇଲୁ। ଆମେ ଏ କୂଅର ଆଗ ବୁଲିଲୁ, କିନ୍ତୁ ସେଇ କୂଅ ଫାଷ୍ଟ ଆମେ ଯାଇ 12:00 ଗୋଟେ ଯାଙ୍କେ ଦେଖିଥିଲୁ, କିନ୍ତୁ ଗୋଟେ ଯାଙ୍କେ ଆମେ କିଛି ପାଇନଥିଲୁ। ଯେତେବେଳେ 12:30 ପରେ ପୋଲିସ ଗାଡ଼ି ଆସି ପହଞ୍ଚିଲା, ଆମେ ସବୁ ଯେତେ ଲୋକ ଚାରିପଟେ ଜଗୁଥିଲୁ ଗୋଟେ ଜାଗାରେ ଏକାଠି ହେଇଗଲୁ। ସେଇ ଟାଇମ୍ରେ ଲାଇନ୍ କଟିଗଲା। ଲାଇନ୍ କଟିଲା ଭିତରେ ଆମେ ଭାବୁଛୁ ସେ ତା ଗଡ଼ରେ ଯାଇ ସିଓର ପୁରେ, କାହିଁକିନା ଗଡ଼ରେ ଚାବି ଆମକୁ ଦେଲାନି। ଯେତେବେଳେ ସେ ଗଡ଼ରେ ମୁଁ ସିଓର କହିଲି ଗଡ଼ରେ ମୋ ପୁଅ ଅଛି, ଆଉ ଯେତେବେଳେ ଆମେ ଚାବି ନାହିଁ। ତାପରେ ଲାଇନ୍ ସେଇଟା ମାନେ କଟିଲା, ସେ ଭାବୁଛୁ ସେ କୂଅରେ ପକେଇ ଦେଇଛି, ପୁରା ସିଓର ମୁଁ ସେ କୂଅରେ ପକେଇ ଦେଇଛି। ସେଇଟା ରାମପୁରି ଦେଇଛି, ଏମିତି ନଖ କରି ଏମିତି ମାରିଛି, ବେକକୁ ମୋଡ଼ି ଯାଇଛି। ମରିବି ନହେଲେ ମାରିବି ତ ପୁଅକୁ ଦେଉକୁ। ପୁଅ ସହିତ ତାର କି ସମ୍ପର୍କ ଥିଲା ମୁଁ ସେଟା କହିପାରୁନି। ମୋ ସାନ ପୁଅ ସହିତ ସେଇ ରାଗ ତାର ଥିଲା, ବୋଉଟା ଜାଣେ, ବୋଉ ଶୋଧିଲା ତାକୁ, ବୋଉ କଳି କରିଥିଲା, ସତ କଥା ଏଇଟା। ବୋଉ ଯେମିତି କଳି କଲା କହିଲା ମୁଁ ପ୍ରତିଶୋଧ ନେବି, ନେଇଛି ନେବି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଏସ୍ଆଇଟି ସତ୍ୟପାଠରେ ଦର୍ଶାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମୁଦା ଲଫାପାରେ ଅଦାଲତଙ୍କ ପାଖରେ ଦାଖଲ କରାଯାଇଛି ଷ୍ଟାଟସ୍ ରିପୋର୍ଟ। ଏସ୍ଆଇଟି ରିପୋର୍ଟରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ତଥ୍ୟ ରଖାଯାଇଥିବା ସୂଚନା ରହିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହତ୍ୟାକାଣ୍ଡ ପଛରେ ଦୁଷ୍କର୍ମକୁ ହିଁ ମୂଳ କାରଣ ବୋଲି ଦର୍ଶାଇଛି ଏସ୍ଆଇଟି। ଘଟଣାସ୍ଥଳରେ ଉଲଗ୍ନ ହୋଇ ପଡ଼ିଥିଲା ନାବାଳିକାର ମୃତଦେହ। ପାଖରେ ପଡ଼ିଥିବା ପୋଷାକରୁ ସିମେଣ୍ଟର ଷ୍ଟେନ୍ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏକଥା ବି ସୂଚନା ମିଳୁଛି ଯେ ଦୁଷ୍କର୍ମ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି ଏସ୍ଆଇଟି। ଅଭିଯୁକ୍ତ ସେହି ଯଦୁପୁର ଗାଁର ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ କରାଯାଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମାମଲାର ସିବିଆଇ ତଦନ୍ତ ସହ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ମାମଲାର ପରବର୍ତ୍ତୀ ଶୁଣାଣି 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେପଟେ ଏସ୍ଆଇଟି ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି ମୃତ ନାବାଳିକାଙ୍କ ପରିବାର। ସିବିଆଇ ତଦନ୍ତ ହେଲେ ଆହୁରି ସାଂଘାତିକ ସତ ସାମ୍ନାକୁ ଆସିବ ବୋଲି ସେମାନେ କହିଛନ୍ତି। ଜୁଲାଇ 14 ତାରିଖରେ ଯଦୁପୁର ଗାଁରୁ ନିଖୋଜ ହୋଇଯାଇଥିଲା ନାବାଳିକା। ନିଖୋଜର 10 ଦିନ ପରେ ଘର ପଛପଟୁ ମିଳିଥିଲା ନାବାଳିକାର ଗଳିତ ଶବ। ପ୍ରଥମେ ପୁଲିସ ଓ ପରେ କ୍ରାଇମବ୍ରାଞ୍ଚର ଏସ୍ଆଇଟି ତଦନ୍ତ କରିଥିଲେ। ଏହି ଜଘନ୍ୟ ଘଟଣାରେ ଏଯାଏଁ କାହାକୁ ଗିରଫ କରାଯାଇପାରି ନାହିଁ, କିନ୍ତୁ କର୍ତ୍ତବ୍ୟରେ ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏସ୍ଡିପିଓଙ୍କୁ କନ୍ଧମାଳକୁ ବଦଳି କରିଦିଆଯାଇଛି। ଆଜି ନୟାଗଡ଼ରେ କଂଗ୍ରେସ କରିବ ମହାସମାବେଶ। ନୟାଗଡ଼ର ପୁରୁଣା ବସ୍ଷ୍ଟାଣ୍ଡ ଛକରେ ହେବ ଏହି ମହାସମାବେଶ। ନାବାଳିକାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ କରିବ ଏହି ସମାବେଶ। ଏନେଇ ନୟାଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ନୟାଗଡ଼ ପୁରୁଣା ବସ୍ଷ୍ଟାଣ୍ଡରେ ଦଳ ପକ୍ଷରୁ ଅପରାହ୍ନ 4:00 ରାତି 8:00 ପର୍ଯ୍ୟନ୍ତ ଏହି ମହାସମାବେଶ ଅନୁଷ୍ଠିତ ହେବ। ଏଥିରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝି ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ଯୋଗଦେବେ। ହତ୍ୟାକାଣ୍ଡର 5 ମାସ ପରେ ବି ନାବାଳିକା ପରିବାରକୁ ନ୍ୟାୟ ମିଳିନଥିବାରୁ ଲୋକଙ୍କ ସମର୍ଥନ ଯୋଗାଡ଼ କରିବା ଲାଗି କଂଗ୍ରେସ ଜିଲ୍ଲାରୁ 50,000 ଲୋକଙ୍କ ଦରଖାସ୍ତ ସଂଗ୍ରହ କରିବ। ରାଜ୍ୟପାଳଙ୍କୁ ଆସନ୍ତା 21-24 ତାରିଖ ଭିତରେ ଏହା ପ୍ରଦାନ କରାଯିବ। ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଆଜି ପୁଣି ଶୁଣାଣି ହେବ। ସମସ୍ୟାର ସମାଧାନ ଲାଗି ସରକାର କୃଷକଙ୍କ ପ୍ରତିନିଧିଙ୍କ ସହ ଅନ୍ୟମାନଙ୍କୁ ନେଇ ଏକ କମିଟି ଗଠନ କରିବାକୁ କୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଛନ୍ତି। ଏ ମାମଲାରେ ନିଜ ପକ୍ଷ ରଖିବାକୁ କେନ୍ଦ୍ର ସରକାରଙ୍କ ସମେତ ହରିୟାଣା ଓ ପଞ୍ଜାବ ସରକାର ଓ କୃଷକ ସଂଗଠନକୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଆଜି ମାମଲାର ଶୁଣାଣି ବେଳେ ସମସ୍ତ ପକ୍ଷଙ୍କୁ ଶୁଣିବେ କୋର୍ଟ। ଆଜି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି, 22 ଦିନ ହେଲା ଆନ୍ଦୋଳନ ଚଳାଇଥିବା ଚାଷୀଙ୍କ ସମସ୍ୟାର ସମାଧାନ ସହମତି ଭିତ୍ତିରେ ହେବ ବୋଲି କୋର୍ଟ କହିଥିଲେ। ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସୁଶୀଲ ପାଣ୍ଡେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁଶୀଲ, ବର୍ତ୍ତମାନ ସମୟରେ କୋର୍ଟରେ କ'ଣ ସବୁ କାର୍ଯ୍ୟ ଆରମ୍ଭ ହୋଇଛି ଏ ସମ୍ପର୍କରେ, ସେ ନେଇ କୌଣସି ଅପଡେଟ୍ ରହୁଛି କି?
के साथ तौर से सुप्रीम कोर्ट इस मामले में थोड़ी देर में सुनवाई शुरू करने वाला है। इस मामले में सबसे महत्वपूर्ण बात केंद्र सरकार के हलफनामे को लेकर है, क्योंकि केंद्र सरकार सुप्रीम कोर्ट में आज बताने वाली है कि इस पूरे मामले में किस प्रकार से उन्होंने किसानों से बातचीत की और किसानों से बातचीत के दौर में सरकार की तरफ से क्या पहल की गई। दूसरी सबसे महत्वपूर्ण बात कि आज सुप्रीम कोर्ट में किसानों के इस पूरी समस्या को निपटाने के लिए कमेटी के भी गठन की बात कही जा रही थी, और हो सकता है कि सुप्रीम कोर्ट इस पूरे मामले में सुनवाई के दौरान कमेटी के गठन की भी मांग करे। सुप्रीम कोर्ट आज दो याचिकाओं पर सुनवाई करेगा। पहली वो याचिका जिसमें किसानों को जो धरना प्रदर्शन कर रहे हैं उस जगह से हटाने की मांग की गई है। दूसरी कि जो पूरे किसान बिल को सुप्रीम कोर्ट में चुनौती दी गई है, जिसमें कहा गया है कि ये किसान बिल जो है वो असंवैधानिक है। लिहाजा सुप्रीम कोर्ट आज दोनों याचिकाओं पर एक साथ सुनवाई करेगा। 8 किसान यूनियन को सुप्रीम कोर्ट ने इस मामले में पक्षकार बनाया है, उनकी भी दलीलों को सुनेगा। तो आज देखना बेहद अहम होगा कि सुप्रीम कोर्ट से जब बहस चलेगी तो केंद्र सरकार कितना संतुष्ट कर पाती है। दिल्ली सरकार फिलहाल किसानों के साथ खड़ी है, वो फिलहाल केंद्र सरकार की दलीलों का विरोध करेगी। तो आज देखना बेहद अहम होगा इस पूरे मामले को लेकर सुप्रीम कोर्ट का क्या कुछ जो आदेश है वो आता है। तो कितने बजे तक सुनवाई शुरू हो सकती है? जी लगभग 12:30 बजे के आसपास इस पूरे मामले में सुनवाई शुरू होगी। अभी दूसरे मामले की सुनवाई चीफ जस्टिस की बेंच कर रही है, तो उम्मीद यह है 12:30 बजे इस पूरे मामले की सुनवाई शुरू की जाएगी। जी बहुत बहुत शुक्रिया सुशील आपके पूरे इन्फॉर्मेशन के लिए। आम सहित आम स्पेशल करेस्पोंडेंट दिल्ली सुशील पांडे जहाँ आलोचना करुते 12:30 समय चाषी आंदोलन संपर्कित मामलार शुणाणी प्रक्रिया सर्वोच्च न्यायालय प्रधान विचारपति खंडपीठ से आरंभ हो और 8 कृषक संगठन एथिरे पक्षभुक्त रही। सहित केंद्र सरकार दिल्ली सरकार पंजाब सरकार हरियाणा सरकार मध्य निजर पक्ष रखिले। देशरे कोरोना मृत्यु संख्या 1,44,451 वृद्धि पाई। गत 24 घंटे देशरे कोरोना महामारी 355 जनक जीवन नहीं देशरे दिनक 24,010 जन कोरोना आक्रांत होती। एथस मोट आक्रांतों संख्या 9,56,557 वृद्धि पाई। मोट आक्टिव केस 3,22,366 थी सुस्थ होती 94,99,740 जन। केन्द्र स्वास्थ्य और परिवार कल्याण मंत्रालय पक्ष एने सूचना दीजाई। ଆଜିଠାରୁ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଡିଲେଡ୍ରେ ପ୍ରଥମ ଟେଷ୍ଟ ଦିବାରାତ୍ର ଖେଳାଯାଉଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି, ହେଲେ ଓପନର ପୃଥ୍ୱୀ ଶ ଖାତା ଖୋଲିପାରିନାହାନ୍ତି। ମିଚେଲ୍ ଷ୍ଟାର୍କଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି ପୃଥ୍ୱୀ ଶ। ସେହିପରି ମୟଙ୍କ ଅଗ୍ରୱାଲ 70 ରନ୍ କରି କୁମିନ୍ସନ୍ଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ଦୁଇ ଦଳ ମଧ୍ୟରେ ସିରିଜ୍ରେ 4 ଟେଷ୍ଟ ଖେଳାଯିବ। ଗତ ସିରିଜ୍ରେ ଭାରତ ଐତିହାସିକ ସିରିଜ୍ ସଫଳତା ହାସଲ କରିଥିଲା, ଆଉ ଏଥର ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ବିରାଟ ବାହିନୀ। ଜାଲ୍ ନୋଟ୍ କାରବାର ଅଭିଯୋଗରେ ବାରିପଦା ଟାଉନ୍ ଥାନା ପୁଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ନିକଟରୁ କିଛି ଜାଲ୍ ନୋଟ୍, 2 ମୋବାଇଲ୍ ଫୋନ୍ ସହ ପଲ୍ସର ଗାଡ଼ି ଜବତ କରିଛି ପୁଲିସ। ଜାଲ୍ ନୋଟ୍ କାରବାର ନେଇ ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ସ୍ମିଥ୍ ପି ପ୍ରାରମରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଗତକାଲି ରାତିରେ ଟାଉନ୍ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତିଙ୍କ ସହ ସ୍ପେଶାଲ ଟିମ୍ ବାରିପଦା ଅଞ୍ଚଳରେ ଜାଲି ନୋଟ୍ କାରବାର କରୁଥିବା 2 ଅଭିଯୁକ୍ତକୁ ଗିରଫ କରିଥିଲେ। ନିର୍ଦ୍ଦିଷ୍ଟ ଖବର ପାଇ ବାଲେଶ୍ୱର ଗୋଲେଇ ନିକଟବର୍ତ୍ତୀ ଅଞ୍ଚଳରୁ ତାଙ୍କୁ ଆମେ ମାନେ ଉଇଥ୍ ଆପଣଙ୍କର 85,000 ଟଙ୍କାର 500 ଟଙ୍କା ଏବଂ 100 ଟଙ୍କା ଯେଉଁ ଜାଲି ନୋଟ୍ ଥିଲା ତାଙ୍କ ତା ସହିତ ଗୋଟେ ମୋଟରସାଇକେଲ, 2 ମୋବାଇଲ୍ ଫୋନ୍ ଏବଂ 2 ବ୍ୟକ୍ତି ଯିଏକି ରାସହରି ରଣା ଏବଂ ତାଙ୍କ ସାନ ଭାଇଙ୍କୁ ଆମେ ଗିରଫ କରିଥିଲୁ ଏବଂ ତାଙ୍କ କବଳରୁ ଏତିକି ଜିନିଷ ଆମେ ସିଜ୍ କରିଥିଲୁ। ଏବଂ ଏ ବାବଦରେ ବାରିପଦା ଟାଉନ୍ ଥାନା କେସ୍ ନମ୍ବର 6/2020 ଗୋଟେ କେସ୍ ରୁଜୁ କରାହୋଇଛି ଏବଂ ତଦନ୍ତରେ ଆମେ ଅଗ୍ରଗତି କରୁଛୁ ଏବଂ ଏଇ ଜିନିଷରେ କିଏ ପ୍ରୋକ୍ୟୁରମେଣ୍ଟ କରୁଥିଲା ଏବଂ ଏଇଟା କେଉଁଠୁ ମେନ୍ଲି ଆସିଲା ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ ଆମେ ସେଗୁଡ଼ା ସବୁ ମାନେ ବର୍ତ୍ତମାନ ତଦନ୍ତ। ଅଧିକ ଖବର ପାଇଁ ଦେଖୁଥାନ୍ତୁ News18 ଓଡ଼ିଆ। ନମସ୍କାର। ନ୍ୟୁଜ୍ ହେଡ୍‌ଲାଇନ୍ସର ପ୍ରାୟୋଜକ ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା ସବୁ ରୋଗ।